କଳା ଅପରାଜିତା ଫୁଲଟା ଯେହେତୁ ଅଧିକ ଫୁଟିବ, ତ ସେଇଟା ଲଟେଇବାର ଗଛ। ସେଥିପାଇଁ ଆପଣ ତାକୁ ଗୋଟେ ଲଟେଇବା ପାଇଁ କିଛି କଣି କି ବତାର ଦେଇଦେଲେ ସେଇଟା ନଟେଇ ନଟେଇ ଆମକୁ ବହୁତ ସାରା ଫୁଲ ଦେଇଥାଏ ଆଉ ସେ ଫୁଲଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। କଳା ଅପରାଜିତା ଫୁଲଟା ହେଉଛି ବିଷ୍ଣୁ, କୃଷ୍ଣ, ଶିବ ଏମାନଙ୍କର ବହୁତ ପ୍ରିୟ ହୋଇଥାଏ ଏ ଫୁଲଟା। ଦେଖନ୍ତୁ, ମୋର ତ ଏବେ ବଗିଚାରେ କଳା ଅପରାଜିତା ବହୁତ ସାରା ଫୁଟୁଛି। ଆପଣମାନଙ୍କର ଫୁଟୁଛି କି ନାହିଁ, ଅଧିକରୁ ଅଧିକ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଯଦି ବି ଆପଣଙ୍କ ଗଛରେ ଫୁଲଟା ଅତି କମ୍ ଆସୁଛି, ଆପଣ କ'ଣ କରିବେ ନା ପିଆଜ ଚୋପାଟାକୁ ପାଣିରେ ପକାଇକି ତରଳ ଖତ କରିକି ଦେଇପାରିବେ। ନାହିଁ ତ ଆପଣ ସିଧାସଳଖ ନେଇକି ଗଛର ହାଲକା ଖୋଳିଦେବେ, ତାପରେ ପିଆଜର ଚୋପାଟାକୁ ଆପଣମାନେ ଦେଇପାରିବେ। ପିଆଜର ଚୋପାଟା ଗଛ ମୂଳେ ଦେଲେ ଆପଣ ତାପରେ ବହୁତ ଭଲ ରେଜଲ୍ଟ ପାଇବେ। ତ ଫୁଲଟା ତ ବହୁତ ସଂଖ୍ୟାରେ ଆସିବ, ତା ସହିତ ଗଛଟା ଆମର ଗ୍ରୋଥ୍ ହେବା ସହିତ ସବୁଜ ମଧ୍ୟ ରହିଥିବ, ତା'ର ପତ୍ର ହଳଦିଆ ପଡ଼ିବ ନାହିଁ ଆଉ ବହୁତ ଦିନ ପର୍ଯ୍ୟନ୍ତ ଗଛରେ ଫୁଲ ଫୁଟୁଥିବ। ଆପଣଙ୍କ ପାଖରେ କେଉଁ କେଉଁ ରଙ୍ଗର ଅଛି, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। ମୋ ପାଖରେ ତ ଏବେ ବହୁତ ସାରା ଭେରାଇଟି ଆସିଗଲାଣି। ଗୋଟେ ବ୍ଲୁ, ଗୋଟେ ପର୍ପଲ୍, ତ ଆଉ ଗୋଟେ ଏବେ ନୂଆ ମୁଁ ଆଣିଛି ଲାଇଟ୍ ପର୍ପଲ୍ କଲର୍ର। ସେଇଟା ଯେତେବେଳେ ଫୁଟିବ, ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।